ମାଛ ଧରିବାକୁ ଯାଇ ନିଖୋଜ ଥିବା ଯୁବକକୁ ଦୀର୍ଘ ସମୟ ଖୋଜାଖୋଜି ପରେ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ସୂଚନା ଥାଉ କି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ମାଛଗାଁ ସୁକିଦା ଗ୍ରାମର ପ୍ରକାଶ ପରିଡ଼ାଙ୍କର ଏକମାତ୍ର ପୁଅ ସଂଗ୍ରାମ ପରିଡ଼ା ବୟସ 26 ନିଜ 4 ସାଙ୍ଗମାନଙ୍କ ସହିତ ଅସିଲ ନିକଟରେ ଥିବା ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲା। ଦୁଇ ସାଙ୍ଗ ପହଁରି ନଦୀରେ ପାର ହେଉଥିଲା ବେଳେ 2 ଜଣ ବୁଡ଼ି ଯାଉଥିଲେ, ଯାହାଫଳରେ କିଛି ମାଛ ଧରୁଥିବା ବ୍ୟକ୍ତି ଜଣକୁ ଉଦ୍ଧାର କରିବା ସହିତ ସଂଗ୍ରାମକୁ ଉଦ୍ଧାର କରିପାରିନଥିଲେ, ଯାହାଫଳରେ ସଂଗ୍ରାମ ଦେବୀ ନଦୀରେ ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ବାଲିକୁଦା ଅଗ୍ନିଶମ ବାହିନୀ ପହଞ୍ଚିଥିଲା ମଧ୍ୟ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲା କିନ୍ତୁ ମିଳିନଥିଲା। କିନ୍ତୁ ଦିନ 12ଟା ବେଳେ ଜଗତସିଂହପୁରରୁ ଏକ ଓଡ୍ରାଫ୍ ଟିମ୍ ପହଞ୍ଚି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖୋଜାଖୋଜି କରି ସଂଗ୍ରାମକୁ ଉଦ୍ଧାର କରିଛି। ଆଉ ଉଦ୍ଧାର କରିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।